ହାଉ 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 ମାଉସ କରି ତୁ କିଛି କହନା ଆମେ ସବୁ ଜାଣିଛୁ ମୁଁ ବା ଶଙ୍କା ଉପରେ ବଇଥିଲି ମୁଁ ବି ଆଇଥିଲି ଝରକା ଉପରେ ବଇଥିଲି ମୁଁ ବି ଆଇଥିଲି ଖଟ ତଳେ ବଇଥିଲି ଆସିବି ନାଇଁ ଆସିବୁନୁ ଆସିବୁ ଆମେ କଣ ତିନି ଜଣ ତାସ ଖେଳିବାକୁ ଆମର ଅସୁବିଧା ହଉଛି ତୁ ଆଇଲେ 4 ଜଣ ହେଇଯିବା ତାସ ବାଳିଆ ଯାଇ ମୋ ବାପାର ସ୍ୱପ୍ନ ପୂରଣ କରିବାର ଅଛି ମୁଁ ଏତେ ଜଲ୍ଦି ଯାଇପାରିବି ନାହିଁ ବାପା ସ୍ୱପ୍ନ ପୂରଣ କରିବୁ ଆରେ ଆମ ସାଙ୍ଗରେ ମିଶି ଯା ଡେଲି ବାପା ସ୍ୱପ୍ନରେ ଆସିବୁ ମୋର ଭୁଲ ଲାଗିଲା କ୍ଷମା କରିଦିଅ হরে কৃষ্ণ